ବି ଫାଷ୍ଟ ମ୍ୟାଚ୍ ଓପନିଂ ମ୍ୟାଚ୍ ଆଜି ଆମର ଓଡ଼ିଶା ପୋଲିସ ଆଉ ଆମର ଅଗ୍ନିଶ ଓଡ଼ିଶା ପୋଲିସ ଥିଲେ ଆଜି ଆମେ ବହୁତ ଉପରେ ଖେଳୁ ଆମେ ଯେମିତି ଆମେ ମାନେ ଚେଷ୍ଟା କରୁଛୁ ଯେମିତି ଜିତିଲୁ ଆଉ ସେ ଉପରେ ଆମେ ଜିତିଲୁ ମାନେ 99% ଆମେ ବହୁତ ଉପର ଦେଲୁ ଖାଲି ସେଇ ଇଏରେ ଆମେ ଆଉ ନେକ୍ସଟ ନେକ୍ସଟ ମ୍ୟାଚ୍ ପାଇଁ କ'ଣ ପ୍ରିପାରେସନ ଯେମିତି ଆହୁରି ଯେମିତି ଜିତିବୁ ଅଧିକ ଗୋଲ୍ ଯେମିତି ମାରିବୁ ସେଇଟା ଆମେ ଆଶା କରୁଛୁ। ଆଚ୍ଛା, ଥ୍ୟାଙ୍କ ୟୁ, ଅଲ୍ ଦି ବେଷ୍ଟ। We'll be driving down straight, yeah.